ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକାଡେମୀ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତ୍ରିଲୋଚନ। ଫ୍ରେଣ୍ଡସ୍, ଆମେ ପୂର୍ବ ଦୁଇଟି କ୍ଲାସ୍ରେ ଆଲୋଚନା କରିଥିଲେ ବିଶେଷ୍ୟ ପଦ ଏବଂ ବିଶେଷଣ ପଦ ଉପରେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅବ୍ୟୟ ପଦ ଉପରେ। ଫ୍ରେଣ୍ଡସ୍, ଆମେ ଅବ୍ୟୟ ପଦ କାହାକୁ କହିବା? ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଆମେ ସେମାନଙ୍କୁ କହିବା ଅବ୍ୟୟ ପଦ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ପଦ ଗୁଡ଼ିକ ଲିଙ୍ଗ, ବିଭକ୍ତି ଏବଂ ବଚନ ଏଇ ଭେଦରେ ଯଦି କୌଣସି ପରିବର୍ତ୍ତନ ନ ହୁଏ, ଆମେ ତାହାକୁ କହିବା ଅବ୍ୟୟ ପଦ। ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଅବ୍ୟୟର କେତୋଟି ଉଦାହରଣ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅ, ଏବଂ, କିନ୍ତୁ, ଅଥବା। ଫ୍ରେଣ୍ଡସ୍, ଏହା ସହିତ ମୁଁ ଆଉ କିଛିଟି ଉଦାହରଣ ନେଇଛି, ଆପଣଙ୍କୁ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଶବ୍ଦ ନେଇଛି ବାଳକ। ଏହାର ଲିଙ୍ଗ ପରିବର୍ତ୍ତନ କଲେ ହେବ ବାଳିକା। ଠିକ୍ ସେହିପରି ମୁଁ ଗୋଟେ ନେଇଛି ଯାହାକି ବଚନ ପରିବର୍ତ୍ତନ କରିବା, ବାଳକ, ବାଳକମାନେ। ଠିକ୍ ସେହିପରି ଆମେ ବିଭକ୍ତି ପରିବର୍ତ୍ତନ କରିବା, ବାଳକ, ବାଳକକୁ। ଏହା ସହିତ ଆମେ ବଚନ ପରିବର୍ତ୍ତନ କରିବା, ସେ, ସେମାନେ, ଯେଉଁଗୁଡ଼ାକ ସର୍ବନାମ ରହିଛି। ତାପରେ ଆମେ ସର୍ବନାମର ବିଭକ୍ତି ପରିବର୍ତ୍ତନ କରିବା, ସେ, ତାର। ଠିକ୍ ସେହିପରି ଆମେ ଗୋଟେ ନେବା ଲିଙ୍ଗର ପରିବର୍ତ୍ତନ କରିବା। ଦେଖନ୍ତୁ, ସୁନ୍ଦର, ସୁନ୍ଦରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଆମେ କେତୋଟି ପରିବର୍ତ୍ତନ କଲେ, ବିଭକ୍ତି ପରିବର୍ତ୍ତନ କଲେ, ଲିଙ୍ଗ ପରିବର୍ତ୍ତନ କଲେ, ବଚନ ମଧ୍ୟ ପରିବର୍ତ୍ତନ କଲେ। ଦେଖନ୍ତୁ, ସେହିପରି ଆମେ ଆଉ କେତୋଟି ଉଦାହରଣ ନେଇଛି ଆପଣଙ୍କୁ ବୁଝେଇବା ପାଇଁ। ଦେଖନ୍ତୁ, ରାମ ଓ ଲକ୍ଷ୍ମଣ ଦୁଇ ଭାଇ, ସୀତା ଓ ସାବିତ୍ରୀ ଦୁଇ ଭଉଣୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲିଙ୍ଗ ପରିବର୍ତ୍ତନ ହେଇଛି। ଦେଖନ୍ତୁ, ରାମ, ଲକ୍ଷ୍ମଣ ଦୁଇ ଜଣ ପୁଲ୍ଲିଙ୍ଗ ଅଛନ୍ତି। ଠିକ୍ ପରି ସୀତା ଓ ସାବିତ୍ରୀ ଦୁଇ ଭଉଣୀ ଅଛନ୍ତି। ଦେଖନ୍ତୁ, ଏଠି ଯେତେବେଳେ ଲିଙ୍ଗ ପରିବର୍ତ୍ତନ କରାଯାଇଛି, ଓର କୌଣସି ପରିବର୍ତ୍ତନ ଘଟୁନାହିଁ। ସେ ଅର ତାର ଅର୍ଥ ବା ତାର ମିନିଂଟା କୌଣସି ପରିବର୍ତ୍ତନ ଘଟୁନାହିଁ। ସେଥିପାଇଁ ଏଟାକୁ ଆମେ ଅବ୍ୟୟ କହିବା, କାହିଁକିନା ଯେଉଁ ପଦରେ ବ୍ୟବହାର କଲେ ମାନେ ସେ ପଦର ଲିଙ୍ଗ, ବିଭକ୍ତି କିମ୍ବା ଆପଣ ତା ଯେଉଁ ରହିଛି ବଚନ ଅନୁସାରେ ଯଦି ତାର କୌଣସି ପରିବର୍ତ୍ତନ ନ ଘଟେ, ଆମେ ତାକୁ କହିବା ଅବ୍ୟୟ ପଦ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଯେଉଁ ରାମ ଓ ଲକ୍ଷ୍ମଣ ଦୁଇ ଭାଇ, ସୀତା ଓ ସାବିତ୍ରୀ ଦୁଇ ଭଉଣୀ। ଦେଖନ୍ତୁ, ଏଠି ଓ ଶବ୍ଦଟା ଯେଉଁ ବ୍ୟବହାର କରାଯାଇଛି, ଅଟା ହେଉଛି ଅବ୍ୟୟ। ଦେଖନ୍ତୁ, ଏଇ ଅବ୍ୟୟର କୌଣସି ପରିବର୍ତ୍ତନ ଘଟୁନାହିଁ, ଆମେ ଯଦି ଏହାକୁ ବାକ୍ୟରେ ବ୍ୟବହାର କରୁଛନ୍ତି। ଏହାପରେ ଆମେ ଆଉ ଗୋଟେ ଉଦାହରଣ ନେଇଛେ, ବାଳକମାନେ ଓ ବାଳିକାମାନେ ଏକ ଶ୍ରେଣୀରେ ପଢ଼ନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବାଳକମାନେ ଓ ବାଳିକାମାନେ। ଦେଖନ୍ତୁ, ଏଇଟା ଦୁଇଟି ଲିଙ୍ଗ ପରିବର୍ତ୍ତନ ହେଇଛି। ଗୋଟେ ରହିଛି ଆପଣଙ୍କର ପୁଲ୍ଲିଙ୍ଗ ବହୁବଚନ, ଆଉ ଗୋଟେ ଅଛି ସ୍ତ୍ରୀଲିଙ୍ଗ ବହୁବଚନ। ଫ୍ରେଣ୍ଡସ୍, ସେଠି ଓରେ ଦୁଇଟା ଯାକ ମାନେ ଶବ୍ଦକୁ ଯୋଡ଼ା ଯାଇଛି, ସେଟା ହେଉଛି ଓଟା ହେଉଛି ଅବ୍ୟୟ। ଦେଖନ୍ତୁ, ଏଇଟା ହେଉଛି ବାଳକମାନେ ହେଲା ପୁରୁଷ ବଚନ, ଯାହାକି ପୁଲ୍ଲିଙ୍ଗ କହୁଛ ଆପଣମାନେ। ତାପରେ ବାଳିକା ମାନେ, ସେଟା ହେଉଛି ଆପଣଙ୍କର ସ୍ତ୍ରୀ ବଚନ ବା ସ୍ତ୍ରୀଲିଙ୍ଗ। ଦେଖନ୍ତୁ, ସେଟା ସେତେବେଳେ ଯେଉଁ ଉ ଲଗାଯାଇଛି, ବାଳକମାନେ ଓ ବାଳିକାମାନେ, ଦେଖନ୍ତୁ, ଏଇଟା ଓର ଅର୍ଥ କୌଣସି ପରିବର୍ତ୍ତନ ହେବ ନାହିଁ। ସେଠି ଯାହା ହେଲେ ବି ଓ ଶବ୍ଦଟି ରହିବ। ଠିକ୍ ସେହିପରି ଗୀତାର ଓ ରୀତାର ପଢ଼େ ନାହିଁ। ଦେଖନ୍ତୁ, ଗୀତାର ଓ ରୀତାର ପଢ଼େ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଯେଉଁ ଅ ଶବ୍ଦଟା ରହିଛି, ଏଇଟା ଅପରିବର୍ତ୍ତିତ। ଏଇଟା ବିଭକ୍ତି ସୂଚକ ହେଲେ ମଧ୍ୟ ଏଥିରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ଦେଖନ୍ତୁ, ବିଶେଷଣର ବିଶେଷଣ, ପିଲାଟି ଅତି ଚଗଲା। ଦେଖନ୍ତୁ, କ୍ରିୟା ବିଶେଷଣ ଯେପରି ଆପଣ ବ୍ୟବହାର କରୁଛନ୍ତି, ତୁମେ ଶୀଘ୍ର ଆସିବ। ଅବ୍ୟୟର ବିଶେଷଣ, ତାକୁ ଦେଖିଲା ମାତ୍ରକେ ଜଣାଯିବ ଯେ ଠିକ୍ ଯେପରି ବାଘଟିଏ ମୋ ଆଡ଼କୁ ଧାଇଁ ଆସୁଛି। ଦେଖନ୍ତୁ, ଠିକ୍ ଶବ୍ଦଟି ଯେଉଁ ରହିଛି, ଏଗୁଡ଼ାକ ଆପଣଙ୍କର ଅବ୍ୟୟ ଶବ୍ଦ। ଦେଖନ୍ତୁ ଫ୍ରେଣ୍ଡସ୍, ଆ ପରେ ମଧ୍ୟ ମୁଁ ଆଉ କେତୋଟି ଉଦାହରଣ ନେଇଛି। ବାକ୍ୟର ବିଶେଷଣ, ଦେଖନ୍ତୁ, ଅବଶ୍ୟ ମୋତେ ଏହା କହିବାକୁ ହେବ। ରେଖାଙ୍କିତ ପଦଗୁଡ଼ାକ ଯେଉଁ ରହିଛି, ଆପଣଙ୍କୁ ମୁଁ କହିଲି, ପିଲାଟି ଅତି ଚଗଲା, ତୁମେ ଶୀଘ୍ର ଆସିବ, ତାକୁ ଦେଖି ମୋତେ ଜଣାଇବ ଠିକ୍ ଯେପରି ବାଘଟିଏ ମୋ ଆଡ଼କୁ ଧାଇଁ ଆସୁଛି। ଦେଖନ୍ତୁ, ଠିକ୍ ରହିଛି, ଶୀଘ୍ର ରହିଛି, ଆଉ ଅତି ରହିଛି, ଅବଶ୍ୟ ରହିଛି। ଏଗୁଡ଼ାକ ହେଲା ଆପଣଙ୍କର ବିଶେଷଣ ରୂପେ ବ୍ୟବହୃତ କରାଯାଏ। ଯେଉଁ ଅବ୍ୟୟ ଗୁଡ଼ାକ ବିଶେଷଣ ରୂପରେ ବ୍ୟବହାର କରାଯାଇଛି, କିନ୍ତୁ ଏଗୁଡ଼ିକ ଅବ୍ୟୟ ପଦ ସର୍ବଦା ଅପରିବର୍ତ୍ତିତ ରହିବ। ଯେଉଁ ଏଗୁଡ଼ାକ ଆପଣଙ୍କର ଅବ୍ୟୟ ପରି ବ୍ୟବହାର କରାଯାଇଛି ଯେଉଁ ବିଶେଷଣ ପଦକୁ, ଦେଖନ୍ତୁ, ଅତି, ଶୀଘ୍ର, ଠିକ୍, ଅବଶ୍ୟ, ଏଗୁଡ଼ାକ ଯେଉଁ ଆପଣଙ୍କର ବିଶେଷଣ ପଦ ପରି ବ୍ୟବହାର କରାଯାଇଛି, ଏଗୁଡ଼ାକ ଅବ୍ୟୟ, ଏଗୁଡ଼ାକ ଅପରିବର୍ତ୍ତିତ ରହିବ, ଆକୁ ପରିବର୍ତ୍ତନ କରାଯିବ ନାହିଁ। ଫ୍ରେଣ୍ଡସ୍, ଅବ୍ୟୟକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ଫ୍ରେଣ୍ଡସ୍, ପ୍ରଥମେ ରହିଛି ପଦାନୟୀ ଅବ୍ୟୟ। ଦେଖନ୍ତୁ ଫ୍ରେଣ୍ଡସ୍, ବିନା, ପତି, ଅପେକ୍ଷା, ସହିତ ପ୍ରଭୃତି କେତେକ ଅବ୍ୟୟ ପଦ ଅଛି। ସେଗୁଡ଼ିକ ଯୋଗରେ ପଦ ବିଭକ୍ତି ଯୁକ୍ତ ହୋଇଥାଏ। ସେଇ ବିଭକ୍ତି ଯୁକ୍ତ ପଦ ଗୁଡ଼ିକୁ ଆମେ କହିବା କ'ଣ ନା ପଦନୟୀ ଅବ୍ୟୟ ବା ପଦର ଅନ୍ୱୟ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ସବୁ ବାକ୍ୟ ଗୁଡ଼ିକରେ ଆପଣଙ୍କର ଯେଉଁ ବିନା, ପତି, ଅପେକ୍ଷା, ସହିତ ଏଗୁଡ଼ାକ ଲାଗି ଦୁଇଟି ବାକ୍ୟକୁ ଯୋଡ଼ା ଯାଇଥିବ, ଆପଣ ତାହାକୁ କହିବେ ଯେ ଏଇଟା ହେଉଛି ପଦାନୟୀ ଅବ୍ୟୟ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କେତୋଟି ଉଦାହରଣ ନେଇଛି। ବିଦ୍ୟା ବିନା ଜୀବନ ବୃଥା। ଦେଖନ୍ତୁ, ବିଦ୍ୟାର ବିନା ଜୀବନ ବୃଥା। ଦେଖନ୍ତୁ, ତୁମେ ତୁମ ପ୍ରତି ମୋର ଅବିଶ୍ୱାସ ନାହିଁ। ଦେଖନ୍ତୁ, ତୁମର ପ୍ରତି, ଯେଉଁଟାକି ତୁମ ପ୍ରତି। କିନ୍ତୁ ଆମେରିକା ରୁଷ ଅପେକ୍ଷା ଶକ୍ତିଶାଳୀ। ରାମ ସହିତ ଲକ୍ଷ୍ମଣ ଓ ସୀତା ବଣକୁ ଯାଇଥିଲେ। ଦେଖନ୍ତୁ, ରାମ ସହିତ ନା କାହା ସହିତ? ନା ଲକ୍ଷ୍ମଣ ଓ ସୀତା ବଣକୁ ଯାଇଥିଲେ ନା ରାମ ସହିତ ବନକୁ ଯାଇଥିଲେ? ଏହିପରି ଏଗୁଡ଼ାକ ହେଉଛି ଆପଣଙ୍କର ପଦାନ୍ୱୟୀ ଅବ୍ୟୟ। ଠିକ୍ ସେହିପରି ଆପଣ ଦେଖନ୍ତୁ, ଧନ ଉପାର୍ଜନ ନିମିତ୍ତ ତାର ଜୀବନ ଗଲା। ଉପାର୍ଜନର ନିମିତ୍ତ। ଠିକ୍ ସେହିପରି ଆଉ କେତୋଟି ଉଦାହରଣ ନେଇଛେ। ମା ମାତୃଭୂମି ଓ ମାତୃଭାଷା ପରି ଆଉ କିଛି ବଡ଼ ନୁହେଁ। ଦେଖନ୍ତୁ, ମାତୃଭାଷା ପରି। ଫ୍ରେଣ୍ଡସ୍, ଏଠାରେ ଆପଣ କନଫ୍ୟୁଜନ୍ ହେବେନି, କାହିଁକିନା ଆପଣ ପଦାନ୍ୱୟୀ ଅବ୍ୟୟ କେମିତି ଜାଣିବେ? ନା ଏଇସବୁ ଚିହ୍ନ ରହିଥିଲେ, ବିନା, ପତି, ଅପେକ୍ଷା ଏଗୁଡ଼ାକ ଥିଲେ, ଏହା ସହିତ ଆପଣଙ୍କର ଯେଉଁ ମୁଁ କହିଲି ନିମିତ୍ତ, ପର୍ଯ୍ୟନ୍ତ, ପରି, ଏଇସବୁ ଯଦି ଶବ୍ଦ ଥାଏ କୌଣସି ବାକ୍ୟରେ, ସେଗୁଡ଼ାକ ଆପଣ ଜାଣିବେ ଯେ ପଦାନ୍ୱୟୀ ଅବ୍ୟୟ। ଫ୍ରେଣ୍ଡସ୍, ଏହା ସହିତ ସେକେଣ୍ଡ ବିଭକ୍ତ ଯେଉଁଟା ରହିଛି, ଅବ୍ୟୟର ସେକେଣ୍ଡ ପ୍ରକାର ହେଉଛି ବିଭକ୍ତି ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ଆପଣମାନେ ବିଭକ୍ତି ସୂଚକ ଅବ୍ୟୟକୁ କିପରି ଜାଣିବେ? ଦେଖନ୍ତୁ, ଦ୍ୱାରା, ଠାରୁ, ଦେଇ, କର୍ତ୍ତୃତ୍ୱ ପ୍ରଭୃତି ଅବ୍ୟୟ ପଦ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ବାକ୍ୟରେ ଦୁଇଟି ବାକ୍ୟକୁ ଯୋଡ଼ା ଯାଇଥିବ କିମ୍ବା ଯେକୌଣସି ବାକ୍ୟରେ ଯଦି ଆପଣଙ୍କର ଦ୍ୱାରା, ଠାରୁ, ଦେଇ, କର୍ତ୍ତୃକ ଏଇସବୁ ଶବ୍ଦ ବ୍ୟବହାର କରାଯାଇଛି, ଆପଣ ସେଇଟା ଭାବିବେ ଯେ ଏଇଟା ବିଭକ୍ତି ସୂଚକ। ଆପଣ ବୁଝିପାରୁଥିବେ ବିଭକ୍ତି ସୂଚକ ମାନେ, ଆପଣ ବିଭକ୍ତି ବିଷୟରେ ଜାଣିଥିବେ। ସେମିତି ବିଭକ୍ତି ସୂଚକ ଶବ୍ଦ ଯେପରି ଦ୍ୱାରା, ଠାରୁ, ଦେଇ, କର୍ତ୍ତୃକ ଏଇସବୁ ଶବ୍ଦ ଯଦି ବ୍ୟବହାର କରାଯାଉଛି କୌଣସି ବାକ୍ୟରେ, ଆପଣ ସେଗୁଡ଼ା ଚିହ୍ନି ପାରିବେ ଯେ ଏଇଟା ହେଉଛି ବିଭକ୍ତି ସୂଚକ ଅବ୍ୟୟ। ଫ୍ରେଣ୍ଡ, ଦେଖନ୍ତୁ, କେତୋଟି ଉଦାହରଣ ଦେଇଛି। ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି। ତୁମେ ଘରଠାରୁ ଦୂରେଇ ରୁହ। ଧାରାକୋଟ ରାଜା କୃଷ୍ଣ ସିଂ କର୍ତ୍ତୃକ ମହାଭାରତରେ ମୁଁ ପଢ଼ିଛି। ଧାରାକୋଟ ରାଜା କୃଷ୍ଣ ସିଂହ କର୍ତ୍ତୃକ ମହାଭାରତରେ ମୁଁ ପଢ଼ିଛି। ଦେଖନ୍ତୁ, ତ ଦେଇ ଖଡ଼ା ସିଝିବନି। ଫ୍ରେଣ୍ଡସ୍, ଏଇ ଯେଉଁ କେତୋଟି ଉଦାହରଣ ନେଲେ, ପ୍ରଥମ ଉଦାହରଣଟି ଯେଉଁ ଥିଲା ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଏ। ଦେଖନ୍ତୁ, ଦ୍ୱାରା, ଏ ବାକ୍ୟରେ ଦ୍ୱାରାଟା ରହିଛି, ଆପଣ ଜାଣିବେ ଯେ ଏଇଟା ହେଉଛି ଯେଉଁ ଦ୍ୱାରାଟା ତଳେ ଯଦି ଅଣ୍ଡରଲାଇନ୍ ଦିଆଯାଏ, କୁହାଯାଇଥିବ ଏଇଟା କି ପ୍ରକାର ଅବ୍ୟୟ, ଆପଣ ସେଠି କହିବେ ନା ଏଇଟା ବିଭକ୍ତି ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ସେହିପରି ଦେଖନ୍ତୁ, ତୁମେ ଘରଠାରୁ ଦୂରେଇ ରୁହ। ଦେଖନ୍ତୁ, ଘରଠାରୁ, ଯେଉଁ ଠାରୁ ତଳେ ଦିଆଯାଇଛି ଅଣ୍ଡରଲାଇନ୍, ସେଇଟା ହେଉଛି ଆପଣଙ୍କର ବିଭକ୍ତି ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ଠିକ୍ ସେହିପରି ଦେଖନ୍ତୁ, ଧରାକୋଟ ରାଜା କୃଷ୍ଣ ସିଂହ କର୍ତ୍ତୃକ ମହାଭାରତରେ ମୁଁ ପଢ଼ିଛି। ତେଣୁ ସେଇ ଯେଉଁ କର୍ତ୍ତୃକ ରହିଛି, ସେଇଟା ହେଉଛି ଆପଣଙ୍କର ବିଭକ୍ତି ସୂଚକ ଅବ୍ୟୟ। ଠିକ୍ ସେହିପରି ଅନେକ ଉଦାହରଣ ଦେଇଛି। ତ ଦେଇ ଖଡ଼ା ସିଝିବନି। ଦେଖନ୍ତୁ, ଦେହି, ଦେହିଟା ମଧ୍ୟ ଆପଣଙ୍କର ବିଭକ୍ତି ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ଏହାପରେ 3 ନମ୍ବର ଅବ୍ୟୟଟି ରହିଛି ସଂଯୋଜକ ଅବ୍ୟୟ। ଫ୍ରେଣ୍ଡସ୍, ଆପଣମାନେ କିପରି ଜାଣିବେ କେଉଁଟା ସଂଯୋଜକ ଅବ୍ୟୟ? ଫ୍ରେଣ୍ଡସ୍, ମନେ ରଖନ୍ତୁ, ଦୁଇଟି ପଦ ବା ଦୁଇଟି ବାକ୍ୟକୁ ସଂଯୋଗ କରୁଥିବା ଅବ୍ୟୟ ପଦକୁ ଆମେ ସଂଯୋଜକ ଅବ୍ୟୟ କହିବା। ଫ୍ରେଣ୍ଡସ୍, ଦୁଇଟି ବାକ୍ୟକୁ ସଂଯୋଗ ଯେଉଁଟା କରୁଥିବ ବା ଦୁଇଟି ପଦକୁ ଯେଉଁଟା ସଂଯୋଗ କରୁଥିବ, ଆମେ ତାହାକୁ ସଂଯୋଜକ ଅବ୍ୟୟ କହିବା। ଫ୍ରେଣ୍ଡସ୍, କେତୋଟି ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ନେଇଛି। ଓ, ଏବଂ, ପୁଣି, ଆହୁରି, ମଧ୍ୟ, ଆଉ ବି। ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଓ, ଏବଂ, ପୁଣି, ଆହୁରି, ମଧ୍ୟ, ଆଉ ବି, ଏଗୁଡ଼ାକ ହେଉଛି ଆପଣଙ୍କର ସଂଯୋଜକ ଅବ୍ୟୟ। ଯଦି ବାକ୍ୟ କିମ୍ବା ପଦ ଏଇସବୁ ଅବ୍ୟୟ ଦ୍ୱାରା ଯୋଗ କରାଯାଇଥିବ, ଆପଣ ଜାଣିବେ ଯେ ସେଇଟା ହେଉଛି ସଂଯୋଜକ ଅବ୍ୟୟ। ଫ୍ରେଣ୍ଡସ୍, ଏହାକୁ ମଧ୍ୟ ଆପଣ ଖାତାରେ ନୋଟ୍ସ କରିପାରିବେ, କାହିଁକିନା ଏଇସବୁ ଚିହ୍ନ ଥିଲେ ବା ଏଇସବୁ ଶବ୍ଦ ଥିଲେ ବା ପଦ ଥିଲେ ଆପଣ ଜାଣିବେ ଯେ ଏଗୁଡ଼ାକ ହେଉଛି ସଂଯୋଜକ ଅବ୍ୟୟ। ଫ୍ରେଣ୍ଡସ୍, ମୁଁ କେତୋଟି ଉଦାହରଣ ନେଇଛି। ଦେଖନ୍ତୁ, ପଦ ସଂଯୋଗ। ଦେଖନ୍ତୁ, ମିଲି ଓ ଲିଲି ଦୁଇ ଭଉଣୀ। ପିଲାମାନେ ବହି ଓ ଖାତା ନେଇ ସ୍କୁଲକୁ ଯାଆନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ମିଲି ଓ ଲିଲି ଦୁଇ ଭଉଣୀ, ଦେଖନ୍ତୁ, ଓଟା ରହିଛି ଏଠି। ଯଦି ଓ ଦ୍ୱାରା ଅଣ୍ଡରଲାଇନ୍ ଦେଇ କହିଥିବ ଏଇଟା କେଉଁ ପ୍ରକାରର ଅବ୍ୟୟ, ଆପଣ ସେଠି କହିବେ ଯେ ଏଇଟା ହେଉଛି ସଂଯୋଜକ ଅବ୍ୟୟ। ଫ୍ରେଣ୍ଡସ୍, ପୁଣି ମଧ୍ୟ ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ କହି ରଖୁଛି। ପିଲାମାନେ ବହି ଓ ଖାତା ନେଇ ସ୍କୁଲକୁ ଯାଆନ୍ତି। ଦେଖନ୍ତୁ, ଅ ତଳେ ଯଦି ଆପଣଙ୍କର ଅଣ୍ଡରଲାଇନ୍ ଥିବ, ତାହେଲେ ଆପଣ ଜାଣିବେ ଯେ ଏଇଟା ହେଉଛି ସଂଯୋଜକ ଅବ୍ୟୟ। ଫ୍ରେଣ୍ଡସ୍, ଏହାପରେ ମଧ୍ୟ ମୁଁ ବାକ୍ୟ ସଂଯୋଗ କହୁଛି, ଯେଉଁ ଅବ୍ୟୟ ଦ୍ୱାରା କି ଦୁଇଟି ବାକ୍ୟକୁ ସଂଯୋଗ କରାଯାଇଛି। ଦେଖନ୍ତୁ, ରାମ ମାମୁଁ ଘରକୁ ଗଲା, ପୁଣି ସଙ୍ଗେ ସଙ୍ଗେ ଫେରି ଆସିଲା। ଦେଖନ୍ତୁ, ରାମ ମାମୁଁ ଘରକୁ ଗଲା, ଏଇଟା ମଧ୍ୟ ଗୋଟେ ବାକ୍ୟ। ସଙ୍ଗେ ସଙ୍ଗେ ଫେରି ଆସିଲା, ଏଇଟା ମଧ୍ୟ ଗୋଟେ ବାକ୍ୟ। କିନ୍ତୁ ପୁଣି ୱାଟା ଦୁଇଟି ବାକ୍ୟକୁ ସଂଯୋଗ କରୁଛି, ସେଥିପାଇଁ ଏଇଟା ହେଉଛି ସଂଯୋଜକ ଅବ୍ୟୟ। ଫ୍ରେଣ୍ଡସ୍, ଏହାପରେ ମୁଁ ଆଉ ଗୋଟେ ମଧ୍ୟ ଉଦାହରଣ ନେଇଛି। ମୁଁ ଗାଁକୁ ଯିବି ଏବଂ କାମ ସାରି ସନ୍ଧ୍ୟାରେ ଫେରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ମୁଁ ଗାଁକୁ ଯିବି, ଏଇଟା ଗୋଟେ ବାକ୍ୟ ରହିଛି। ଏବଂ ଯେଉଁ ଏବଂ ପରେ ଯେଉଁ ଗୋଟେ ଅଂଶଟି ରହିଛି, କାମ ସାରି ସନ୍ଧ୍ୟାକୁ ଫେରିବି। ଦେଖନ୍ତୁ, ଯେଉଁ ଏବଂ ୱାର୍ଡ଼ଟା ବା ଏବଂ ଶବ୍ଦଟା ଏଟାକୁ ଦୁଇଟି ବାକ୍ୟକୁ ସଂଯୋଗ କରୁଛି, ସେଥିପାଇଁ ଏଇଟା ହେଉଛି ସଂଯୋଜକ ଅବ୍ୟୟ। ଫ୍ରେଣ୍ଡସ୍, ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ପଦ ଦୁଇଟି ପଦ କିମ୍ବା ଦୁଇଟି ବାକ୍ୟକୁ ସଂଯୋଗ କରୁଥାଏ, ଯେଉଁ ଅବ୍ୟୟ ପଦ, ଆମେ ତାହାକୁ କହିବା ସଂଯୋଜକ ଅବ୍ୟୟ। ଏହାର ଉଦାହରଣ ଓ, ଏବଂ, ପୁଣି, ଆହୁରି, ମଧ୍ୟ, ଆଉ, ବି। ଆପଣ ଏହାକୁ ମଧ୍ୟ ମନେ ରଖି ଜାଣିପାରିବେ, ଯଦି ବାକ୍ୟରେ ଏହିସବୁ ଶବ୍ଦ ବ୍ୟବହାର କରାଯାଉଛି, ଏଗୁଡ଼ାକ ହେଉଛି ଆପଣଙ୍କର ସଂଯୋଜକ ଅବ୍ୟୟ। ଫ୍ରେଣ୍ଡ, ସଂଯୋଜକ ଅବ୍ୟୟ ପରେ 4 ନମ୍ବର ପଏଣ୍ଟଟି ରହିଛି ବିଯୋଜକ ଅବ୍ୟୟ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବିଯୋଜକ ଅବ୍ୟୟ କାହାକୁ କହିବା? ଯେଉଁ ଅବ୍ୟୟ ପଦ ଦୁଇଟି ବାକ୍ୟର ଅର୍ଥକୁ ବିଯୋଜକ କରେ, ଆମେ ତାକୁ ବିଯୋଜକ ଅବ୍ୟୟ କହିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତୋଟି ଉଦାହରଣ ମୁଁ ନେଇଛି। ମୁଁ ପୁରୀ ଗଲି, ଅଥଚ ଜଗନ୍ନାଥକୁ ଦର୍ଶନ କରିପାରିଲି ନାହିଁ। ଦେଖନ୍ତୁ, ମୁଁ ପୁରୀ ଗଲି, ଅଥଚ ଜଗନ୍ନାଥକୁ ଦର୍ଶନ କରିପାରିଲିନି। ଦେଖନ୍ତୁ, ଏଇଟା ଦୁଇଟି ବାକ୍ୟକୁ ବିଯୋଜକ କରୁଛି ବା ବିୟୋଗ କରୁଛି, କାହିଁକିନା ପୁରୀ ଗଲି, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେନି। ଆପଣ ଜାଣିବେ ଯେ ଯେଉଁ ଅଥଚ ଶବ୍ଦଟି ବିଯୋଜକ ଅବ୍ୟୟ। ଫ୍ରେଣ୍ଡସ୍, ଏହା ସହିତ ମୁଁ ଅନ୍ୟ ଏକ ଉଦାହରଣ ନେଇଛି। ଆମେ ମହାତ୍ମା ଗାନ୍ଧୀକି ଦେଖିନାହୁଁ, ମାତ୍ର ତାଙ୍କ କଥା ଶୁଣିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଦୁଇଟି ଖଣ୍ଡ ବାକ୍ୟ ରହିଛି, ଆମେ ମହାତ୍ମା ଗାନ୍ଧୀକୁ ଦେଖିନାହୁଁ, ଏଇଟା ଗୋଟେ ବାକ୍ୟ ରହିଲା, ତାଙ୍କ କଥା ଶୁଣିଛୁ। ଦେଖନ୍ତୁ, ମାତ୍ର ଯେଉଁ ରହିଲା, ଦେଖନ୍ତୁ, ଏହାର ଅର୍ଥକୁ ବିଯୋଜକ କରୁଛି, କାହିଁକିନା ଏହାର ଅର୍ଥକୁ ପୁନଃ ପ୍ରକାଶ କରୁନି, ବିଯୋଜକ ମାନେ ବିୟୋଗ କରୁଛି, ସେଥିପାଇଁ ଏଇଟା ହେଉଛି ବିଯୋଜକ ଅବ୍ୟୟ। ଫ୍ରେଣ୍ଡସ୍, କେଉଁ ସବୁ ଚିହ୍ନ ଥିଲେ ଆପଣ ଜାଣିବେ ଯେ ଏଇଟା ହେଉଛି ବିଯୋଜକ ଅବ୍ୟୟ? ଫ୍ରେଣ୍ଡସ୍, ଦେଖନ୍ତୁ କେତୋଟି ଉଦାହରଣ ଅଛି। ମାତ୍ର, ଅଥଚ, ତଥାପି, ପରନ୍ତୁ, ଯଦିଓ, ଏଇସବୁ ଯଦି ଶବ୍ଦ ଥିବ କୌଣସି ବାକ୍ୟର, ଦୁଇଟି ବାକ୍ୟକୁ ଏଇସବୁ ଶବ୍ଦ ଦ୍ୱାରା ବିଯୋଜକ କରାଯାଇଥିବ ବା ବିୟୋଗ କରାଯାଇଥିବ, ଆପଣ ଜାଣିବେ ଯେ ସେଇଟା ହେଉଛି ବିଯୋଜକ ଅବ୍ୟୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଥରେ କହି ରଖୁଛି, ମାତ୍ର, ଅଥଚ, ତଥାପି, ପରନ୍ତୁ, ଯଦିଓ, ଯଦି ଏଇସବୁ ଶବ୍ଦ କୌଣସି ଦୁଇଟି ବାକ୍ୟକୁ ବିୟୋଗ କରୁଥିବ ବା ବିଯୋଜକ କରୁଥିବ, ଆପଣ ତାହାକୁ କହିବେ ଯେ ସେଇଟା ହେଉଛି ବିଯୋଜକ ଅବ୍ୟୟ। ଫ୍ରେଣ୍ଡସ୍, 5 ନମ୍ବରରେ ଆପଣଙ୍କ ପାଇଁ ରହିଛି ବିପ୍ସାର୍ଥକ ଅବ୍ୟୟ। ଦେଖନ୍ତୁ, ଆପଣଙ୍କର ବିପ୍ସାର୍ଥକ ଅବ୍ୟୟ। ଫ୍ରେଣ୍ଡସ୍, ଆପଣ କାହାକୁ କହିବେ ବିପ୍ସାର୍ଥକ ଅବ୍ୟୟ? ଦେଖନ୍ତୁ, ବିପ୍ସା ଅର୍ଥ ବାରମ୍ବାର। ବିପ୍ସା ଯେଉଁ ଗୋଟେ ଶବ୍ଦ ବ୍ୟବହାର କରାଯାଏ, ସେ ବିପ୍ସା ୱାର୍ଡ଼ର ମିନିଂ ହେଉଛି ବାରମ୍ବାର ବା ଫ୍ରିକ୍ୱେନ୍ସି। ଫ୍ରେଣ୍ଡସ୍, ଦେଖନ୍ତୁ, ବିପ୍ସା ଅର୍ଥ ବୁଝାଉଥିବା ଅବ୍ୟୟକୁ ଆପଣ ବିପ୍ସାର୍ଥକ ଅବ୍ୟୟ କହିବେ। ଫ୍ରେଣ୍ଡସ୍, ବିପ୍ସାର୍ଥକ ମାନେ ମୁଁ କହୁଛି ଶୁଣନ୍ତୁ, ଗୋଟେ ଜିନିଷଟା ବାରମ୍ବାର ବା ପୁନଃ ପୁନଃ ମାତ୍ରାରେ ହେଉଥିବ, ଆପଣ ତାକୁ କହିବେ ଯେ ବିପ୍ସାର୍ଥକ ଅବ୍ୟୟ। ଫ୍ରେଣ୍ଡସ୍, ଦେଖନ୍ତୁ କେତୋଟି ଉଦାହରଣ ନିଆଯାଇଛି। ବାରମ୍ବାର, ପୁନଃ ପୁନଃ, ଘନ ଘନ, ଥରକୁ ଥର, ଲାଗ ଲାଗ, ମୁହୁ ମୁହୁ, ହୁଠୁଣୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଶବ୍ଦ ନିଆଯାଇଛି, ବାରମ୍ବାର, ପୁନଃ ପୁନଃ, ଘନ ଘନ, ଥରକୁ ଥର, ଲାଗ ଲାଗ, ମୁହୁ ମୁହୁ, ହଟୁଣୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ାକ ବାରମ୍ବାର ଅର୍ଥରେ ବୁଝାଉଛି ବା ଥରେ ପରେ ଥରେ, ଥରେ ପରେ ଥରେ, ଏମିତି ଗୋଟେ ହେଇସାରିଲା ତାପରେ ହେଉଛି, ହେଇସାରିଲା ତାପରେ ହେଉଛି। ଏଇଟା ବାରମ୍ବାର ଅର୍ଥକୁ ବୁଝାଉଛି। ଯେଉଁ ଶବ୍ଦ ଗୁଡ଼ାକ ଆପଣଙ୍କର ବାରମ୍ବାର ଅର୍ଥକୁ ବୁଝାଉଥିବ, ଯେଉଁ ଅବ୍ୟୟ ଗୁଡ଼ାକ, ଆପଣ ତାକୁ କହିବେ ଯେ ଏଇଟା ହେଉଛି ବିପ୍ସାର୍ଥକ ଅବ୍ୟୟ। ଫ୍ରେଣ୍ଡସ୍, ଦେଖନ୍ତୁ କେତୋଟି ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ନେଇଛି। ଦେଖନ୍ତୁ, ସେ ଲାଗ ଲାଗ ତିନିଥର ଅନୁପସ୍ଥିତ ରହିଲା। ସେ ଲାଗ ଲାଗ ତିନିଥର ଅନୁପସ୍ଥିତ ରହିଲା। ଦେଖନ୍ତୁ, ଲାଗ ଲାଗ ଯେଉଁ ଶବ୍ଦଟି ରହିଛି, ସେଇଟା ହେଉଛି ଆପଣଙ୍କର ବିପ୍ସାର୍ଥକ ଅବ୍ୟୟ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଟାରେ ଯେଉଁ ଲାଗ ଲାଗଟା ବାରମ୍ବାରକୁ ବୁଝାଉଛି। ଆଜି ଆସିଲାନି, କାଲି ଆସିଲାନି, ତା ପରଦିନ ଆସିଲାନି, ମାନେ ଏଇଟା ହେଉଛି ଆପଣଙ୍କର ବାରମ୍ବାର ଅର୍ଥକୁ ବୁଝାଉଛି। ଏହା ସହିତ ମୁଁ ଆଉ ଗୋଟେ ମଧ୍ୟ ଉଦାହରଣ ନେଇଛି। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସ ବଳେ। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସ ବଳେ। ଦେଖନ୍ତୁ ଫ୍ରେଣ୍ଡସ୍, ଥରେ ପଡ଼ିଲା, ଆଉ ଥରେ ପଡ଼ିଲା, ଆଉ ଥରେ ପଡ଼ିଲା, ଏମିତି ଥରକୁ ଥର ପଡ଼ୁଛି। ଏଇଟା ବାରମ୍ବାର ଅର୍ଥକୁ ବୁଝାଉଛି, ସେଥିପାଇଁ ଏଇଟା ହେଉଛି ବିପ୍ସାର୍ଥକ ଅବ୍ୟୟ। ଫ୍ରେଣ୍ଡସ୍, ମୁଁ ଆଉ ଥରେ କହି ରଖୁଛି, ଆପଣ ବିପ୍ସାର୍ଥକ ଅବ୍ୟୟକୁ କିପରି ଚିହ୍ନିବେ ନା, ଯେଉଁ ଯେଉଁ ବାକ୍ୟ ଗୁଡ଼ାକରେ ବାରମ୍ବାର, ପୁନଃ ପୁନଃ, ଘନ ଘନ, ଥରକୁ ଥର, ଲାଗ ଲାଗ, ମୁହୁ ମୁହୁ, ହଟୁଣୁ, ଏଇସବୁ ଯଦି ଶବ୍ଦ ବ୍ୟବହାର କରାଯାଉଛି କୌଣସି ବାକ୍ୟରେ, ଆପଣ ଜାଣିବେ ଯେ ସେଇଟା ହେଉଛି ବିପ୍ସାର୍ଥକ ଅବ୍ୟୟ। ଫ୍ରେଣ୍ଡସ୍, ଏମିତି ଗୋଟେ ବାକ୍ୟ ଥିବ ଯେ ଆପଣଙ୍କୁ ମୁଁ କହି ରଖୁଛି, ସେ ଲାଗ ଲାଗ ତିନିଥର ଅନୁପସ୍ଥିତ ରହିଲା। ଲାଗ ଲାଗ ତଳେ ଅଣ୍ଡରଲାଇନ୍ ଥିବ ଏବଂ ସେଇଟା କୁହାଯାଇଥିବ ଏଇଟା କେଉଁ ପ୍ରକାରର ବାକ୍ୟ। ଆପଣ ସେଇଠି କହିବା ପାଇଁ ପଡ଼ିବ ଯେ ଏଇଟା ହେଉଛି ବିପ୍ସାର୍ଥକ ଅବ୍ୟୟ, କାହିଁକିନା ଏଟାର ଏଇ ସବୁ ଯେଉଁ ଲାଗ ଲାଗ ରହିଛି, ସେଇଟା ହେଉଛି ଆପଣଙ୍କର ବିପ୍ସାର୍ଥକର ଚିହ୍ନିବା ପାଇଁ ବ୍ୟବହାର କରନ୍ତି ସେଇ ଶବ୍ଦ ଗୁଡ଼ାକ। ଫ୍ରେଣ୍ଡସ୍, ଏହାପରେ ରହିଛି ଆପଣଙ୍କର ପରିମାଣ ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ଆପଣ ବୁଝିପାରୁଥିବେ ପରିମାଣ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ପରିମାଣ ଅର୍ଥକୁ ସୂଚାଏ, ତାକୁ ଆମେ ପରିମାଣ ସୂଚକ ଅବ୍ୟୟ କହିବା। ଫ୍ରେଣ୍ଡସ୍, ମନେ ରଖନ୍ତୁ, ପରିମାଣକୁ ବୁଝାଉଥିବ। ଦେଖନ୍ତୁ, କେତୋଟି ଉଦାହରଣ ନେଇଛି: ଏତେ, ସେତେ, ଯେତେ, ଏପରି, ଯେପରି, ସେପରି। ଏହିସବୁ ଶବ୍ଦ ଯଦି କୌଣସି ବାକ୍ୟର ରୁହେ, ଆପଣ ଜାଣିବେ ଯେ ଏଇ ଯେଉଁ ଏଇଗୁଡ଼ାକ ହେଉଛି ଆପଣଙ୍କର ପରିମାଣ ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ଆପଣ ମୋତେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବେ, ମୁଁ କ'ଣ ଏତେ ଖରାପ? କିନ୍ତୁ ଏତେ ଯେଉଁ ଆପଣ ବ୍ୟବହାର କଲେ, ମୁଁ କ'ଣ ଏତେ ଖରାପ, ଏତେ ଯେଉଁ ଶବ୍ଦଟାକୁ ବ୍ୟବହାର କଲେ, ସେଇଟା ଆପଣ ମାନେ ପରିମାଣ ବୁଝେ, ଆପଣ କେତେ ପରିମାଣରେ ଖରାପ। ସେଥିପାଇଁ ଆପଣ ଜାଣିବେ ଯେ ସେଇଟା ହେଉଛି ଆପଣଙ୍କର ଗୋଟେ ପରିମାଣ ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଯେଉଁ ଅବ୍ୟୟ ପଦ ପରିମାଣକୁ ସୂଚାଏ, ଆପଣ ତାକୁ କହିପାରିବେ ସେଇଟା ହେଉଛି ପରିମାଣ ସୂଚକ ଅବ୍ୟୟ। ଦେଖନ୍ତୁ, କେତୋଟି ଉଦାହରଣ ନିଆଯାଇଛି। ପରିମାଣ ସୂଚକ ଅବ୍ୟୟ ଆପଣ କିପରି ଜାଣିବେ? ଦେଖନ୍ତୁ, ଏତେ, ଯେତେ, ସେତେ, ଏପରି, ଯେପରି, ସେପରି, ଏହିସବୁ ଶବ୍ଦ ଯଦି କୌଣସି ବାକ୍ୟରେ ବ୍ୟବହାର ହେଉଛି, ଆପଣ ଜାଣିବେ ଯେ ସେଇଟା ହେଉଛି ଆପଣଙ୍କର ପରିମାଣ ସୂଚକ ଅବ୍ୟୟ। ମୁଁ ମଧ୍ୟ ଆପଣଙ୍କୁ ଗୋଟେ ଉଦାହରଣ ନେଲି, ମୁଁ କ'ଣ ଏତେ ଖରାପ? ଆଉ ଗୋଟେ ମଧ୍ୟ ଉଦାହରଣ ନେଇପାରିବେ, ତାକୁ ଯେତେ କହିଲେ ମଧ୍ୟ ତା'ର ପରିବର୍ତ୍ତନ ହେବ ନାହିଁ। ଦେଖନ୍ତୁ, ଯେତେ, ସେ ଯେଉଁ ଯେତେ ଶବ୍ଦଟି ହେଲା ଆପଣଙ୍କର ପରିମାଣ ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ଏଟାର ଉଦାହରଣ ଦେଇନାହିଁ, କିନ୍ତୁ ମୁଁ ଆପଣଙ୍କୁ ଦୁଇଟି ଉଦାହରଣ କହିଲି, ମୁଁ କ'ଣ ଏତେ ଖରାପ, ତାକୁ ଯେତେ କହିଲେ ମଧ୍ୟ ତା'ର କୌଣସି ପରିବର୍ତ୍ତନ ହେବ ନାହିଁ। ଆପଣ ଯେଉଁ ଯେତେ କହିଲେ ଆଉ ଏତେ, ଏ ଯେଉଁ ଦୁଇଟି ଶବ୍ଦ ବ୍ୟବହାର କରାଯାଇଛି, ସେଗୁଡ଼ାକ ହେଉଛି ଆପଣଙ୍କର ପରିମାଣ ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ଏହାପରେ 7 ନମ୍ବରରେ ରହିଛି ଆପଣଙ୍କୁ କାଳବୋଧକ ଅବ୍ୟୟ। ଫ୍ରେଣ୍ଡସ୍, କାଳବୋଧକ ଅବ୍ୟୟ କାହାକୁ କହିବେ ଆପଣ? ଯେଉଁ ଅବ୍ୟୟ ପଦ ସମୟ ବା କାଳକୁ ବୁଝାଏ, ତାକୁ ଆପଣ କାଳବୋଧକ ଅବ୍ୟୟ କହିପାରିବେ। ଫ୍ରେଣ୍ଡସ୍, ଯେଉଁ ଅବ୍ୟୟ ପଦ ସମୟ କିମ୍ବା କାଳକୁ ବୁଝାଉଛି, ଆପଣ ତାକୁ କହିପାରିବେ ଏଇଟା ହେଉଛି କାଳବୋଧକ ଅବ୍ୟୟ। ଫ୍ରେଣ୍ଡସ୍, ସମୟ ଏବଂ କାଳ ବୁଝିପାରୁଥିବେ ଆପଣ। ଉଦାହରଣ ନିଆଯାଇଛି କିପରି: ସର୍ବଦା, ଏଇକ୍ଷଣି, ସମ୍ପ୍ରତି, ଆଜିକାଲି, କେବେ, ତେବେ, ଅଧୁନା। ଫ୍ରେଣ୍ଡସ୍, ଏଗୁଡ଼ାକ ଦେଖନ୍ତୁ, ଆପଣଙ୍କୁ ଗୋଟେ ସମୟକୁ ବୁଝାଉଛି ବା କାଳକୁ ବୁଝାଉଛି। ସର୍ବଦା କହିଲେ ମାନେ ସବୁବେଳେ, ମାନେ ସମୟ ବୁଝିପାରୁଥିବେ ଆପଣ, ସବୁବେଳକୁ ବୁଝାଉଛି। ଏଇକ୍ଷଣି ମାନେ ବର୍ତ୍ତମାନ ବା ଏଇ କ୍ଷଣିକେ, ସେଇଟା ହେଉଛି ଆପଣଙ୍କର ଦେଖନ୍ତୁ ଗୋଟେ କାଳ ବା ସମୟକୁ ବୁଝେଇଲା। ସମ୍ପ୍ରତି ମାନେ ବର୍ତ୍ତମାନ, ଏଇ ସମୟଟା ଯେଉଁ ଆପଣ କହିଲେ ବର୍ତ୍ତମାନ, ସମ୍ପ୍ରତି, ସେଇଟା ଗୋଟେ ସମୟକୁ ବୁଝାଉଛି। ଆଜିକାଲି, ସେଇଟା ଦେଖନ୍ତୁ ଆପଣ ସମୟ ବା କାଳକୁ ବୁଝାଉଛି। କେବେ, କେବେ କହିଲେ ମାନେ ଆପଣ ବୁଝିପାରୁଥିବେ ଗୋଟେ ସମୟକୁ ବୁଝାଉଛି, ନିର୍ଦ୍ଦିଷ୍ଟ ଦିନ ବା ଆପଣ ଯଦି କହିବେ କେବେ, କାଲି, ପହରଦିନ, ସେଇଟା ଗୋଟେ ସମୟ ବା କାଳକୁ ବୁଝେଇଲା। ତେବେ, ତେବେ ମାନେ କେତେବେଳେ, ସେଇ ସବୁ ସେନ୍ସରୁ କୁହାଯାଏ ତେବେ। ସେଇଟା ତେବେଟା ହେଉଛି ଆପଣଙ୍କର ଗୋଟେ କାଳବୋଧକ ଅବ୍ୟୟ। ଅଧୁନା ମଧ୍ୟ ଆପଣଙ୍କର କାଳବୋଧକ ଅବ୍ୟୟ। ଫ୍ରେଣ୍ଡସ୍, ଆପଣ ଜାଣିପାରିବେ ଯେଉଁଠି ଆପଣ ସର୍ବଦା, ଏଇକ୍ଷଣି, ସମ୍ପ୍ରତି, ଆଜିକାଲି, ତେବେ, କେବେ, ଏଇସବୁ ଶବ୍ଦ ବ୍ୟବହାର କରାଯାଇଛି, ଆପଣ ଜାଣିବେ ଯେ ସେଇଟା ହେଉଛି କାଳବୋଧକ ଶବ୍ଦ। ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ନେଉଛି, ଆଜିକାଲି ପିଲାଙ୍କୁ ଯେତେ କହିଲେ ମଧ୍ୟ ସେମାନଙ୍କର କୌଣସି ପରିବର୍ତ୍ତନ ଘଟୁନାହିଁ। ଦେଖନ୍ତୁ, ଆଜିକାଲି ଯେଉଁ ଶବ୍ଦଟା ବ୍ୟବହାର କଲେ, ଯେଉଁ ତା ତଳେ ଅଣ୍ଡରଲାଇନ୍ ଥିବ, କୁହାଯାଇଥିବ ଏଇଟା କେଉଁ ପ୍ରକାର ଅବ୍ୟୟ, ଆପଣ ସେଠି କହିବେ ଏଇଟା ହେଉଛି କାଳବୋଧକ ଅବ୍ୟୟ। ଦେଖନ୍ତୁ, ସର୍ବଦା, ସର୍ବଦା ସତ୍ୟ କହିବା ଉଚିତ। ଦେଖନ୍ତୁ, ଏଇ ଯେଉଁ ସର୍ବଦା ତଳେ ଯଦି ଅଣ୍ଡରଲାଇନ୍ ଥିବ, କୁହାଯାଇଥିବ ଏଇଟା କେଉଁ ପ୍ରକାରର ଅବ୍ୟୟ, ତାହେଲେ ଆପଣ ଏଇଟାକୁ କହିବେ ଏହା ହେଉଛି କାଳବୋଧକ ଅବ୍ୟୟ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 8 ନମ୍ବରରେ ରହିଛି ସମ୍ଭାବନା ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ଆମେ କାହାକୁ କହିବା ସମ୍ଭାବନା ସୂଚକ ଅବ୍ୟୟ? ଯେଉଁ ଅବ୍ୟୟ ସମ୍ଭାବନା ପ୍ରକାଶ କରେ, ତାକୁ ଆମେ ସମ୍ଭାବନା ସୂଚକ ଅବ୍ୟୟ କହିବା। ଫ୍ରେଣ୍ଡସ୍, ଯେଉଁ ଅବ୍ୟୟ ମାନେ ଗୋଟେ ସମ୍ଭାବନା ବା ପସିବିଲିଟିକି ବୁଝାଉଥିବ, ହେଇପାରେ ବା ସମ୍ଭାବନା ଅର୍ଥରେ ପ୍ରକାଶ କରାଯାଉଥିବ, ତାକୁ ଆପଣ କହିପାରିବେ ଏଇଟା ହେଉଛି ସମ୍ଭାବନା ସୂଚକ ଅବ୍ୟୟ। ଫ୍ରେଣ୍ଡ, ଦେଖନ୍ତୁ, କେତୋଟି ଉଦାହରଣ ଦିଆଯାଇଛି ଆପଣଙ୍କୁ। ଆପଣ କିପରି ଜାଣିବେ ସମ୍ଭାବନା ସୂଚକ ଅବ୍ୟୟ? ଯଦି, ଯେତେ, ଯଦ୍ୟାପି, କାଳେ କାଳେ, ଏଇସବୁ ଶବ୍ଦ ଯଦି ଥାଏ ବାକ୍ୟରେ, ତା ତଳେ ଅଣ୍ଡରଲାଇନ୍ ଥାଏ, ତାହେଲେ ଆପଣ ଜାଣିବେ ଯେ ଏଇଟା ହେଉଛି ଆପଣଙ୍କର ସମ୍ଭାବନା ସୂଚକ ଅବ୍ୟୟ। ଦେଖନ୍ତୁ, ଆଉ ଥରେ କହି ରଖୁଛି, ଆପଣ ସମ୍ଭାବନା ସୂଚକ ଅବ୍ୟୟ କିପରି ଜାଣିବେ? ଯଦି ବାକ୍ୟରେ ଯଦି, ଯେତେ, ଯଦ୍ୟାପି, କାଳେ କାଳେ, ଏଇସବୁ ଶବ୍ଦ ବ୍ୟବହାର କରାଯାଏ, ତାହେଲେ ଆପଣ ଜାଣିବେ ଯେ ଏଇଟା ହେଉଛି ସମ୍ଭାବନା ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ବାକ୍ୟ ନେଉଛି, ଯଦି ମାମୁଁ ଆସନ୍ତି ମୁଁ ମାମୁଁ ଘରକୁ ଯିବି। ଯଦି ମାମୁଁ ଆସନ୍ତି ମୁଁ ମାମୁଁ ଘରକୁ ଯିବି। ଯଦି ଶବ୍ଦଟା ତଳେ ଯଦି ଅଣ୍ଡରଲାଇନ୍ ଥିବ, କୁହାଯାଇଥିବ ଏଇଟା କେଉଁ ପ୍ରକାର ଅବ୍ୟୟ ଥିବ, କାଳବୋଧକ ଅବ୍ୟୟ ଥିବ, ପରିମାଣ ସୂଚକ ଅବ୍ୟୟ ଥିବ, ଆପଣଙ୍କ ସମ୍ଭାବନା ସୂଚକ ଅବ୍ୟୟ ଥିବ, ନିଷେଧାତ୍ମକ ଅବ୍ୟୟ ଥିବ, କୁହାଯାଇଥିବ ଏଇଟା କେଉଁ ପ୍ରକାର ଅବ୍ୟୟ। ଦେଖନ୍ତୁ, ଆପଣ ସେଠି କହିବେ ଯେ ଏଇଟା ହେଉଛି ସମ୍ଭାବନା ସୂଚକ ଅବ୍ୟୟ, କାହିଁକିନା ଏଠି ଯଦି ତଳେ ଅଣ୍ଡରଲାଇନ୍ କରାଯାଇଛି। ଫ୍ରେଣ୍ଡସ୍, 9 ନମ୍ବରରେ ଆପଣମାନଙ୍କ ପାଇଁ ରହିଛି ନିଷେଧାର୍ଥକ ଅବ୍ୟୟ। ଫ୍ରେଣ୍ଡସ୍, ନିଷେଧାର୍ଥକ ଆପଣ ବୁଝିପାରୁଥିବେ, ନା ଅର୍ଥରେ ହେଉଥିବ ବା ନିଷେଧାର୍ଥକ ନା। ଫ୍ରେଣ୍ଡସ୍, ଯେଉଁ ଅବ୍ୟୟ ପଦ ନିଷେଧ ବା ବାରଣ ସୂଚିତ କରେ, ତାକୁ ଆମେ ନିଷେଧାର୍ଥକ ଅବ୍ୟୟ କହିବା। ଦେଖନ୍ତୁ, ଉଦାହରଣ ସ୍ୱରୂପ ନା, ନ, ନି, ନଚେତ୍। ଯଦି କୌଣସି ବାକ୍ୟରେ ନା, ନ, ନି, ନଚେତ୍ ଏଇସବୁ ଶବ୍ଦ ଥାଏ, ଆପଣ ଜାଣିବେ ଯେ ଏଇଟା ହେଉଛି ଆପଣଙ୍କର ନିଷେଧାର୍ଥକ ଅବ୍ୟୟ। ଫ୍ରେଣ୍ଡସ୍, 10 ନମ୍ବର ପଏଣ୍ଟରେ ଆପଣଙ୍କ ପାଇଁ ରହିଛି ସାଦୃଶ୍ୟାର୍ଥକ ଅବ୍ୟୟ। ସାଦୃଶ୍ୟାତ୍ମକ ଅବ୍ୟୟ, ଦେଖନ୍ତୁ, ଯେଉଁ ଅବ୍ୟୟ ପଦ ସାଦୃଶ୍ୟକୁ ବୁଝାଇବା ପାଇଁ ବ୍ୟବହାର କରାଯାଏ, ତାକୁ ଆମେ କହିବା ସାଦୃଶ୍ୟାତ୍ମକ ବା ସାଦୃଶ୍ୟବୋଧକ ଅବ୍ୟୟ। ଫ୍ରେଣ୍ଡସ୍, ଯେଉଁ ଅବ୍ୟୟ ପଦ ସାଦୃଶ୍ୟକୁ ବୁଝାଇବା ପାଇଁ ବ୍ୟବହୃତ ହୁଏ, ତାକୁ ଆମେ କହିବା ସାଦୃଶ୍ୟାତ୍ମକ ଅବ୍ୟୟ ବା ସାଦୃଶ୍ୟବୋଧକ ଅବ୍ୟୟ ଆମେ ତାକୁ କହିପାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଜାଣିବେ କିପରି ଏଇଟା ସାଦୃଶ୍ୟାର୍ଥକ ଅବ୍ୟୟ ବୋଲି ନା, ଯେଉଁ ବାକ୍ୟରେ ଏଇସବୁ ଶବ୍ଦ ବ୍ୟବହାର କରାଯାଏ, ଯେପରି ଯେପରି, ସେପରି, ଯଥା, ତଥା, ପ୍ରାୟ, ଏମନ୍ତ, ଏଇସବୁ ଶବ୍ଦ ଯଦି କୌଣସି ବାକ୍ୟର ଥିବ, ଆପଣ ଜାଣିବେ ଯେ ଏଇଟା ହେଉଛି ଆପଣଙ୍କର ସାଦୃଶ୍ୟ ଅର୍ଥକ ଅବ୍ୟୟ। ଫ୍ରେଣ୍ଡ, ସାଦୃଶ୍ୟ ମାନେ ଜଣଙ୍କ ସହିତ ଜଣକୁ ସଦୃଶ କଲାବେଳେ ବା ସମାନ କଲାବେଳେ ଆପଣ ସେଇ ଅର୍ଥରେ ବ୍ୟବହାର କରାଯାଉଥିବ। ସେଥିପାଇଁ ଆପଣ ବୁଝିପାରୁଥିବେ, ଯେଉଁ ଅବ୍ୟୟ ପଦ ସାଦୃଶ୍ୟକୁ ବୁଝାଇବା ପାଇଁ ବ୍ୟବହୃତ ହୁଏ, ଆମେ ତାକୁ ସାଦୃଶ୍ୟାର୍ଥକ ବା ସାଦୃଶ୍ୟବୋଧକ ଅବ୍ୟୟ କହିବା। ଆପଣ ସାଦୃଶ୍ୟ ଅର୍ଥକ ଅବ୍ୟୟ କିପରି ଚିହ୍ନିବେ ନା, ଯେଉଁଠି ଯେପରି, ସେପରି, ଯଥା, ତଥା, ପ୍ରାୟ, ଏମନ୍ତ ଏଇସବୁ ଶବ୍ଦ ଗୁଡ଼ାକ ବ୍ୟବହାର କରାଯାଇଥିବ, ଆପଣ ଜାଣିବେ ଯେ ଏଗୁଡ଼ାକ ହେଉଛି ଆପଣଙ୍କର ସାଦୃଶ୍ୟ ଅର୍ଥକ ଅବ୍ୟୟ। ଫ୍ରେଣ୍ଡସ୍, 11 ନମ୍ବର ପଏଣ୍ଟରେ ଆପଣମାନଙ୍କ ପାଇଁ ରହିଛି ବିକଳ୍ପ ଅର୍ଥକ ଅବ୍ୟୟ। ଫ୍ରେଣ୍ଡସ୍, ବିକଳ୍ପ ଅର୍ଥକ ଅବ୍ୟୟ ଆପଣ କିପରି ଜାଣିବେ ନା, ଯେଉଁ ଅବ୍ୟୟ ପଦ ଦ୍ୱାରା ବିକଳ୍ପ ସୂଚିତ ହୁଏ, ଆପଣ ତାକୁ ବିକଳ୍ପ ଅର୍ଥକ ଅବ୍ୟୟ କହିବେ। ଫ୍ରେଣ୍ଡସ୍, ଉଦାହରଣ ବା, କିମ୍ବା, ଅବା, ନତୁବା, କି, ଏହିସବୁ ଶବ୍ଦ ଯଦି କୌଣସି ବାକ୍ୟର ଥିବ, ଆପଣ ଜାଣିବେ ଯେ ଏଇଟା ହେଉଛି ଆପଣଙ୍କର ବିକଳ୍ପ ଅର୍ଥକ ଅବ୍ୟୟ। ଫ୍ରେଣ୍ଡସ୍, ଯେଉଁ ଅବ୍ୟୟ ପଦ ଦ୍ୱାରା ବିକଳ୍ପ ସୂଚିତ ହୁଏ, ଆମେ ତାକୁ ବିକଳ୍ପ ଅର୍ଥକ ଅବ୍ୟୟ କହିବା। ଯଦି ବାକ୍ୟରେ ବା, କିମ୍ବା, ଅବା, ନତୁବା, କି ଏହିସବୁ ଶବ୍ଦର ବ୍ୟବହାର କରାଯାଇଥିବ, ଆପଣ ଜାଣିବେ ଯେ ଏଗୁଡ଼ାକ ହେଉଛି ଆପଣଙ୍କର ବିକଳ୍ପ ଅର୍ଥକ ଅବ୍ୟୟ। ଫ୍ରେଣ୍ଡସ୍, 12 ନମ୍ବରରେ ରହିଛି ଆପଣଙ୍କର ସମ୍ମତି ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ଯେଉଁ ଅବ୍ୟୟ ପଦ ଦ୍ୱାରା ସମ୍ମତି ସୂଚିତ ହୁଏ, ତାକୁ ଆପଣ ସମ୍ମତି ସୂଚକ ଅବ୍ୟୟ କହିବେ। ଫ୍ରେଣ୍ଡସ୍, ସମ୍ମତି ବୁଝିପାରୁଥିବେ, ଆପଣଙ୍କୁ ଜଣେ କହିଲେ କିଛି କଥା, ଆପଣ ତାକୁ ସମ୍ମତି ପ୍ରଦାନ କରୁଥିବେ ଯେଉଁ ସବୁ ୱାର୍ଡ଼ ଦ୍ୱାରା ବା ଶବ୍ଦ ଦ୍ୱାରା, ଆପଣ ଜାଣିବେ ଯେ ସେଗୁଡ଼ାକ ହେଉଛି ଆପଣଙ୍କ ସମ୍ମତି ସୂଚକ ଅବ୍ୟୟ। ଦେଖନ୍ତୁ, ଉଦାହରଣ ହଁ, ଆଜ୍ଞା, ଅବଧାନ, ଏହିସବୁ ଶବ୍ଦ ଗୁଡ଼ାକ ଆପଣଙ୍କର ସମ୍ମତି ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହିସବୁ ଶବ୍ଦ କୌଣସି ବାକ୍ୟରେ ଥିବ, ହଁ, ଆଜ୍ଞା, ଅବଧାନ, ଏବଂ ତା ତଳେ ଅଣ୍ଡରଲାଇନ୍ ଦିଆଯାଇଥିବ, କୁହାଯାଇଥିବ ଏଇଟା କି ପ୍ରକାରର ଅବ୍ୟୟ, ସେଇଟା ଆପଣ କହିବେ କ'ଣ ନା ଏଇଟା ହେଉଛି ଆପଣଙ୍କର ସମ୍ମତି ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କ ସମ୍ମତିକି ସୂଚିତ କରୁଛି, ସେଥିପାଇଁ ଏଗୁଡ଼ାକ ଆପଣଙ୍କର ସମ୍ମତି ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ଏହାପରେ ରହିଛି କ୍ରମବୋଧକ ଅବ୍ୟୟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କିପରି ଜାଣିବେ କ୍ରମବୋଧକ ଅବ୍ୟୟ କେଉଁ ଗୁଡ଼ାକ? ଯେଉଁ ଅବ୍ୟୟ ପଦ ଦ୍ୱାରା କ୍ରମବୋଧ ସୂଚିତ ହୁଏ, ତାକୁ ଆପଣ କ୍ରମବୋଧକ ଅବ୍ୟୟ କହିବେ। ଫ୍ରେଣ୍ଡସ୍, ଯେଉଁ ଅବ୍ୟୟ ପଦ ଦ୍ୱାରା କ୍ରମବୋଧ ସୂଚିତ ହୁଏ, ତାକୁ ଆପଣ କ୍ରମବୋଧକ ଅବ୍ୟୟ କହିବେ। ଦେଖନ୍ତୁ, ଆପଣଙ୍କୁ କେତୋଟି ଉଦାହରଣ ନେଇଛି: ଯଥାକ୍ରମେ, ଧୀରେ ଧୀରେ, କ୍ରମେ କ୍ରମେ, ସନେଇ ସନେଇ। ଦେଖନ୍ତୁ, ଏଇଟା ଆମର ଆପଣଙ୍କର କ୍ରମ କଥାକୁ ବୁଝାଉଛି। ଯଥାକ୍ରମେ ମାନେ ଗୋଟେ ପରେ ଗୋଟେ, ଧୀରେ ଧୀରେ ମାନେ ଗୋଟେ ସରିଲା ଆଉ ଗୋଟେ, ଗୋଟେ ସରିଲା ଆଉ ଗୋଟେ, ମାନେ ଧୀରେ ଧୀରେ ଚାଲିଛି। କ୍ରମେ କ୍ରମେ ମାନେ ଏଠିକୁ ଆସିଲା, ତାପରେ ଏଠିକୁ ଆସିଲା, ତାପରେ ଏଠାକୁ ଆସିଲା। ଏଇଟା କ୍ରମ କ୍ରମରେ ଚାଲିଛି, ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଏଇଟା, ମାନେ ସିରିଏଲି, ମାନେ କ୍ରମିକକୁ ବୁଝାଉଛି। ସେଥିପାଇଁ ଏଗୁଡ଼ା କହୁଛି ଆପଣଙ୍କର କ୍ରମବୋଧକ ଅବ୍ୟୟ। ଦେଖନ୍ତୁ, ଯେଉଁ ବାକ୍ୟ ଗୁଡ଼ାକରେ ଆପଣଙ୍କର ଯଥାକ୍ରମେ, ଧୀରେ ଧୀରେ, କ୍ରମେ କ୍ରମେ, ସନେଇ ସନେଇ ଏହିସବୁ ଶବ୍ଦ ବ୍ୟବହାର କରାଯାଇଥିବ, ଏହାର ତଳେ ଅଣ୍ଡରଲାଇନ୍ ଦିଆଯାଇଥିବ ଏବଂ କୁହାଯାଇଥିବ ଯେ ଏଇଟା କି ପ୍ରକାରର ପଦ, ଆପଣ ସେଇଠୁ କହିବେ ଯେ ଏଇଟା ହେଉଛି ଆପଣଙ୍କର କ୍ରମବୋଧକ ଅବ୍ୟୟ ପଦ। ଫ୍ରେଣ୍ଡସ୍, 14 ନମ୍ବର ପଏଣ୍ଟ ଆପଣଙ୍କୁ ରହିଛି ନିଶ୍ଚୟବୋଧକ ଅବ୍ୟୟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିଶ୍ଚୟବୋଧକ ଅବ୍ୟୟ କିପରି ଚିହ୍ନିବେ ନା, ନିଶ୍ଚୟକୁ ବୁଝାଉଥିବ ଯେଉଁ ଶବ୍ଦ ଗୁଡ଼ାକ ବା ନିଶ୍ଚୟକୁ ବୁଝାଇବା ପାଇଁ ବ୍ୟବହୃତ ଅବ୍ୟୟ ପଦକୁ ଆପଣ ନିଶ୍ଚୟବୋଧକ ଅବ୍ୟୟ କହିବେ। ମାନେ ନିଶ୍ଚିନ୍ତତାକୁ, ମାନେ ସିଓରିଟିକି ଯେଉଁ ଶବ୍ଦ ଗୁଡ଼ାକ ବୁଝାଉଥିବ, ଆପଣ ତାକୁ କହିବେ ଯେ ଏଇଟା ଗୁଡ଼ାକ ନିଶ୍ଚୟବୋଧକ ଅବ୍ୟୟ। ଫ୍ରେଣ୍ଡସ୍, ଦେଖନ୍ତୁ, କେତୋଟି ଉଦାହରଣ ଦିଆଯାଇଛି: ସିନା, ନିଶ୍ଚୟ, ନିତାନ୍ତ, ଅବଶ୍ୟ। ଏହିସବୁ ଶବ୍ଦ ଗୁଡ଼ାକ ଯଦି ବ୍ୟବହାର କରାଯାଇଥିବ କୌଣସି ବାକ୍ୟରେ, ଏଗୁଡ଼ାକ ହେଉଛି ଆପଣଙ୍କର ନିଶ୍ଚୟ ବୋଧକ ଅବ୍ୟୟ। 14 ନମ୍ବର ପଏଣ୍ଟଟି ରହିଛି। ଫ୍ରେଣ୍ଡସ୍, ଆଉ ଯାହା ବି ସବୁ ପଏଣ୍ଟ ରହିଛି, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।